ମତି ଚନ୍ଦ୍ରା ସାହୁ ପ୍ରୋଗ୍ରାମ ଅଫିସର ଭଦ୍ରକରୁ ଡିଏସ୍ଡବ୍ଲ୍ୟୁ ସେକ୍ସନରୁ ମୁଁ ଆସିଛି। ମୁଁ କହିବି ଏଠି ଝିଅଟା ରହିଥିଲା ବହୁତ ଦିନ ହେଲା, ଆଉ ସେ କଥା କହିପାରୁନଥିଲା କି ତାର ପରିଚୟ ଦେଇପାରୁନଥିଲା, ଆଉ ଏବେ ତାର ବହୁତ କଷ୍ଟରେ ଜଣେ ନିଜେ ଦେଖିକିନା ତାକୁ ବାହା ହେବାକୁ ଇଚ୍ଛା କଲେ, ଏବଂ ଏଇ ଅନୁଷ୍ଠାନ ସାହାଯ୍ୟରେ ଏଇ ଅନୁଷ୍ଠାନ ତାଙ୍କର ବାହାଘର ଠିକ୍। ମୁଁ ପ୍ରଶାସନ ତରଫରୁ ଆସିଛି ଏଠି, ବାହାଘର ମୁଁ ବାହାଘରରେ ଯୋଗ ଦେଲି, ପୁଅ ଆଉ ଝିଅର ବାହାଘର ହେଲା, ପୁଅ ଘରୁ ବାପ ମାଆ ସମସ୍ତେ ଆସିଥିଲେ, ଆଉ ଅନୁଷ୍ଠାନରେ ଝିଅର ବାହାଘର କରାହୋଇଛି। ଜିଲ୍ଲାପାଳ ଏଇ ବାହାଘର ବାବଦରେ ଅବଗତ ଅଛନ୍ତି? ଜିଲ୍ଲାପାଳ ଏଇ ବାହାଘର ବାବଦରେ ଅବଗତ ଅଛନ୍ତି, ସେ ଭିଡ଼ିଓ କଲିଂ ମାଧ୍ୟମରେ ବାହାଘର ଦେଖିଛନ୍ତି, ଏବଂ ପୂର୍ବରୁ ମଧ୍ୟ ସେ କଥା ଦେଇଥିଲେ ଯେ ମୁଁ କାର୍ଯ୍ୟବ୍ୟସ୍ତତା ହେତୁ ଯଦି ଆସିପାରେ, ନ ଆସିପାରିଲେ ମୁଁ ଭିଡ଼ିଓ କଲ୍ ସାହାଯ୍ୟରେ ଦେଖିବି। ସେ ଦେଖିଲେ ଏବଂ ପୁଅ ଝିଅ ଉଭୟଙ୍କୁ ଆଶୀର୍ବାଦ କଲେ, ଏବଂ ଅନୁଷ୍ଠାନକୁ ମଧ୍ୟ ଏଥିପାଇଁ ସେ ଶୁଭେଚ୍ଛା ଜଣାଇଛନ୍ତି।